ରାଜଧାନୀରେ ବୋମାମାଡ଼, ଦୁର୍ବୃତ୍ତ ଫେରାର। ବରମୁଣ୍ଡା ଇପିକଲ ରାସ୍ତାରେ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବୋମାମାଡ଼ରେ କେହି ଆହତ ନ ହୋଇଥିବା ବେଳେ ଏକ ସ୍କୋର୍ପିଓ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଆରମ୍ଭ ହେଲା ବାତ୍ୟା ରେମାଲର ଲ୍ୟାଣ୍ଡଫଲ ପ୍ରକ୍ରିୟା। ବାଂଲାଦେଶ ଓ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳରେ ଭୟଙ୍କର ସାମୁଦ୍ରିକ ଝଡ଼ ରେମାଲର ତୀବ୍ର ରୂପ ନେବା ସହ ଏହାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ଭାରତୀୟ ପାଣିପାଗ ବିଭାଗ ଏହି ସୂଚନା ଦେଇଛନ୍ତି। ନିର୍ବାଚନ ପରବର୍ତ୍ତୀ ହିଂସା, 2 ଗୋଷ୍ଠୀ ପିଟାପିଟି, 6ରୁ ଅଧିକ ଆହତ। କଟକ ବାଙ୍କି ଥାନା ଅନ୍ତର୍ଗତ ବେଦପୁର ଗାଁରେ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ଏଠାରେ 2 ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏହି ଘଟଣାରେ 6ରୁ ଅଧିକ ଆହତ ହୋଇଥିବା ଖବର ମିଳିଛି। ଆହତଙ୍କୁ ବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିମାପଡ଼ାରେ ରାଜନୈତିକ ହିଂସା, ବିଧାୟକ ରୁଦ୍ର ମହାରଥୀଙ୍କ ଆକ୍ରମଣ, ଥାନା ଆଗରେ ବିଜେପିର ଧାରଣା। ନିମାପଡ଼ା ତେରୁଣ୍ଡିଆରେ ପିପିଲି ବିଧାୟକଙ୍କ ଗାଡ଼ିକୁ ଠେଲାପେଲା ସହ ଢେଲାମାଡ଼ ଅଭିଯୋଗ ନେଇ ଉତ୍ତେଜନା ଦେଖାଯାଇଛି। ଏହି ଘଟଣାରେ ତେରୁଣ୍ଡିଆ ପଞ୍ଚାୟତ ବିଜେପି ସଭାପତିଙ୍କୁ ଥାନାରେ ଅଟକ ରଖିଛି ନିମାପଡ଼ା ପୋଲିସ। ଆସନ୍ତା 1 ଜୁନ୍ରେ ନିମାପଡ଼ା ଓ କାକଟପୁର ବିଧାନସଭା ଆସନରେ ହେବାକୁ ଯାଉଛି। ତୃତୀୟଥର ପାଇଁ କୋଲକାତା ଜିତିଲା IPL। ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରି କୋଲକାତା ନାଇଟ୍ ରାଇଡର୍ସ 8 ୱିକେଟ୍ରେ ସନ୍ରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି ତୃତୀୟ ଥର ପାଇଁ ଚମ୍ପିଅନ୍ ହୋଇଛି। ମୋଦି ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କହୁ କହିଦେଲେ ନା ମନର କଥା କହିଲେ ନୀତିଶ। ନୀତିଶ ଏକ ନିର୍ବାଚନୀ ସଭାରେ କହିଛନ୍ତି ସେ ଆଶା କରୁଛନ୍ତି ମୋଦି ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯାହାକୁ ନେଇ ଏବେ ଭିନ୍ନ ଚର୍ଚ୍ଚା। ତେବେ ଏହା ତାଙ୍କ ପାଟିରୁ ଖସିଯିବା ପରେ ଏପରି ଏକ ମନ୍ତବ୍ୟ ଆସିଥିବା ଜଣାପଡ଼ିଛି। ଜଗତସିଂହପୁରରେ ବାଜି ମାରିବ କିଏ? ଜଗତସିଂହପୁର ବିଜେଡ଼ିର ଗଡ଼ ରହିଛି। 1999ରୁ ବିଜେଡ଼ି ଏଠାରେ ଜିତି ଆସୁଛି। ଥରେ CPI ରୁ ବିଭୁପ୍ରସାଦ ତରାଇ ଜିତିଛନ୍ତି, ତେବେ ତା ବି ବିଜେଡ଼ିର ସମର୍ଥନରେ। ତେବେ ଏଥର ବିଜେଡ଼ିର ସବୁଠୁ ବଡ଼ ବଡ଼ ବିଧାନସଭା ଗଣିତ ଏପଟ ସେପଟ ହୋଇଯାଇଛି। କେଉଁଠି ପ୍ରାର୍ଥୀ ନ ହୋଇ ଆଶାୟୀ ଅସନ୍ତୁଷ୍ଟ, ତ କେଉଁଠି ବିରୋଧୀ ଶିବିରରେ ବିଦ୍ରୋହୀ ନେତା। ତେଣୁ ବିଦ୍ରୋହୀ ଜଗତସିଂହପୁରରେ ବିଜେଡ଼ି ପାଇଁ ଚିନ୍ତା ବଢ଼ାଇପାରନ୍ତି। ତେଲେଙ୍ଗାନା ସରକାରଙ୍କ ବଡ଼ ନିଷ୍ପତ୍ତି, ଗୁଟ୍କା ପାନ ମସଲା ଉପରେ 1 ବର୍ଷ ଯାଏଁ ବ୍ୟାନ୍। ତେଲେଙ୍ଗାନା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ତମାଖୁ, ପାନ ମସଲା, ଗୁଟ୍କା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ରାଜ୍ୟର ଖାଦ୍ୟ ସୁରକ୍ଷା କମିଶନର ଏହି ପ୍ରତିବନ୍ଧକ ଲଗାଇଛନ୍ତି। ତମାଖୁ ଦ୍ରବ୍ୟର ଉତ୍ପାଦନ, ସଂରକ୍ଷଣ, ବଣ୍ଟନ, ପରିବହନ ଏବଂ ବିକ୍ରୟ ଉପରେ 1 ବର୍ଷ ପାଇଁ କମିଶନର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବେଆଇନ କଫ୍ ସିରପ ଚାଲାଣ ବେଳେ 1200 ବୋତଲ ଜବତ, 3 ଗିରଫ। ବେଆଇନ ଭାବେ କଫ୍ ସିରପ ଚାଲାଣ ବେଳେ ପ୍ରାୟ 1200 ବୋତଲ ଜବତ। କଟକରୁ ବଲାଙ୍ଗୀର ଚାଲାଣ ବେଳେ ଧରିଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ।